ब्रेक पर ओडिशा प्राइम बुलेटिन को पुनितरे स्वागत। कलाहांडी जिला केसिंगा ब्लॉक अंतर्गत परलसिंगा मालपड़ा बगड़ा डंगर स्थित रामेश्वर महादेव मंदिर ठारु मूल्यवान जिनिष चोरी कर निछंती दुर्बृत्त। पूजारी प्रहलाद साह पूजा करबा पई मंदिर को आसला पर देखिथिले मंदिर रे थिबा दान बक्स तंबा नाग घंट शंख मा चंडी को अलंकार पिंधाइथिबा सुनार पास मूल्यवान जिनिष चोरी होइथिबा कमिटी को सूचना देथिले। ग्रामवासी माने मिसि मंदिर निर्माण करी शिवरात्रि समय विभिन्न सांस्कृतिक कार्यक्रम करिथांती एवं आसंता वर्ष हेबाकु थिबा शिवरात्रि रो नाम संकीर्तन करबा पई स्थिर करा जाइथिबा बळे एही चोरी घटना को नै व्यथित होइ जाइछंती। ଆଜ୍ଞା, ମୋତେ ସକାଳେ ଫୋନ୍ କଲେ ଆମର ପୂଜାରୀ ଯେ ଆଜକେ 2 ବର୍ଷ ହେଇଗଲାନେ କି 3 ବର୍ଷ ପାଖାପାଖି ହେଇଗଲାନେ, ଆଜି ପର୍ଯ୍ୟନ୍ତ ଆମର ମନ୍ଦିର କିଛି ଅସୁବିଧା ନେଇ ହେଇଥାଇ କି କୌଣସି ଲୋକ କୌଣସି ଚୋର କି ଆହାର କି କୌଣସି ଜିନିଷ ନେଇଥାଇ। ଆଜି କେନ୍ ଲୋକମାନେ ଆସିକରି କେନ୍ ଲୋକ ଫାଲତୁ ଲୋକ କି କାଣା ଅସୁବିଧା ହେଲା କାଣା ହେଲା ଯେ ନେଇକେ ଆମର ମନ୍ଦିରର ବହୁତ ଗୁଡ଼େ ସାମାନ ନେଇକେ ନଷ୍ଟ କରିଦେଇଛନ୍, ସେଥିର୍ଲାଗି ଆମେ ବହୁତ ଦୁଃଖିତ। ତାପରେ ଆମର ଗ୍ରାମବାସୀ ଲୋକ ଯେତିକି ଅଛୁଁ ଆମେ ଇ ମନ୍ଦିରରେ ଇ ନିର୍ଭର କରସୁଁ ଆଜ୍ଞା, ପୂଜାପାଠ ଯେତିକି ପର୍ବପର୍ବାଣି ହେଲେ ବି ଇନେ ବହୁତ ସଂଖ୍ୟାର ଲୋକ ଯୋଗଦାନ କରସନ୍। ଗଲା ବର୍ଷ ବି ଆମେ ବହୁତ ଆଡ଼ମ୍ବରରେ ଶିବରାତ୍ର ପାଳିତ କରିଥିଲୁ, ଏ ବର୍ଷ ମଧ୍ୟ ଶିବରାତ୍ରରେ ପାଳିତ କରିବା ଲାଗି ଇଚ୍ଛା ପ୍ରକାଶ କରୁଛୁ। ଘଟଣା ବୋଲେ ଆଜ୍ଞା, ଆମର ଶିବ ମନ୍ଦିର ଗୋବଡ଼ା ଡଙ୍ଗରୀ ରାମେଶ୍ୱର ମନ୍ଦିର ବୋଲିକରି ଶିବ ମନ୍ଦିର ଗୋଟେ ତିଆରି କରିଥିଲୁ କରିଛୁ ଗାଁବାଲି ସମସ୍ତେ 2 ବର୍ଷ 2.5 ବର୍ଷ ହେଇଗଲାନେ ଯେ ସେନେ ପୂଜାରୀ ଆକାରରେ ମୁଇଁ ସବୁ ଗାଁବାଲି ସଫେଇ ଦେଇଛନ୍। ମୁଇଁ ପୂଜା କରସି 5 ବଜେ ମୁଇଁ ପୂଜା କରି ଆସିଲା ପରେ ଦୋକାନ ମନ୍ଦିରରେ ଦେଖିଲି ଯେ ତାଲା ଖୋଲିକରି ଦେଖିଲି ଘଣ୍ଟ ଗୋଟେ ବାଟରେ ପଡ଼ିଥିଲା। ତାପରେ ମନ୍ଦିରକେ ସମଲି କାଣା ହେଲା ବୋଲି କପାଟ ଫାଡ଼ି ହେଇଥାଏ, ତାପରେ ନାଗ ନେଇନେ ବଟଟା, ତାପରେ ଆମର ଦାନ ବି ବାକସ ନେଇନେ ସେନେ ସୁନା ରୂପା ଯେତିକି ଅଳଙ୍କାର ରଖା ହେଇଥିଲା। ତାପରେ ମୋର ଗୋଟେ ପୂଜା ବହି ନେଲା ଚନ୍ଦନ ପେଡ଼ି ତମ୍ବାଗଡ଼ୁ, ତାପରେ ଫଟୋ ଗୋଟେ ଶିବଙ୍କର ଫଟୋ ଗୋଟେ ଲିଙ୍ଗ ଫଟୋ ତିଆରି କରିଥିଲୁ ଆମରଟା ସେଟା ନାହିଁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ବିକଙ୍ଗିଆ ତିଲଙ୍କ ପଙ୍ଗା ଗାନ୍ଧୀପଡ଼ା ଅଞ୍ଚଳରୁ ନୂଆଗାଁ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଉଦ୍ୟମରେ 140 ଏକର ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟିବା ସହିତ ପୋଡ଼ି ନଷ୍ଟ କରିଥିବା ନୂଆଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇର ମୂଲ୍ୟ 14 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ଆକଳନ କରିଛି। କିଛିଦିନ ହେବ କନ୍ଧମାଳର ବିଭିନ୍ନ ଅଞ୍ଚଳରେ ପୋଲିସ ଅବକାରୀ ମିଶି ହଜାର ହଜାର ଏକରର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି ଏବଂ ଏହି ଗଞ୍ଜେଇ କଟା ଅଭିଯାନ ଆଗକୁ ମଧ୍ୟ ଚାଲୁ ରହିବ ବୋଲି ପୋଲିସ ପ୍ରକାଶ କରିଛି। ସମଗ୍ର ଭାରତବର୍ଷରେ କନ୍ୟା ଭ୍ରୂଣ ହତ୍ୟାକୁ ବିରୋଧ କରିବା ସହ ବନ୍ଦ କରିବା, କନ୍ୟା ବିନା ଯେ ପରିବାର ନିର୍ମାଣ ତଥା ସମାଜ ନିର୍ମାଣ ଅସମ୍ଭବ ବୋଲି ସାଧାରଣ ଜନତାକୁ ସଚେତନତା କରାଉଛନ୍ତି 45 ବର୍ଷୀୟ ଦିବ୍ୟାଙ୍ଗ ଅରବିନ୍ଦ କୁମାର। ଏକ 3-ଚକିଆ ଟ୍ରାଇସାଇକେଲ ଯୋଗେ ଗତ 19 ଫେବୃଆରୀ 2018 ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ସମଗ୍ର ଭାରତ ଭ୍ରମଣରେ ବାହାରିଛନ୍ତି ସେ। ଆଜି ଭ୍ରମଣ କ୍ରମରେ ସେ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟରେ ପହଞ୍ଚି ସାଧାରଣ ଜନତାକୁ ସଚେତନତା ବାର୍ତ୍ତା ଦେଇଛନ୍ତି। ମୋବାଇଲ ବନ୍ଦ କରି ଗାଡ଼ି ଚଳାଇବା, ହେଲମେଟ୍ ବ୍ୟବହାର କରିବା, କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ଏବଂ ରକ୍ତଦାନ ମହତଦାନ ଉପରେ ସଚେତନତା କରିବା ସହ ଜନସାଧାରଣଙ୍କୁ ସେ ନିବେଦନ କରିଛନ୍ତି। ଆଜ ସେ ଲଗଭଗ 20 ମହିନେ ପହିଲେ 19 ଫେବୃଆରୀ 2018 ପୁରୀ ଜଗନ୍ନାଥ ମନ୍ଦିର ସେ ଏକ ତିପହିଆ ସାଇକେଲ କେ ସାଥ ଜାଗରୁକତା ଯାତ୍ରା କେ ଶୁରୁଆତ କିଆ ଥା। ମେରା ମକସଦ ହେ କନ୍ୟା ଭ୍ରୂଣ ହତ୍ୟା ମତ କରାଇଏ, ଗାଡ଼ି ଚଲାତେ ସମୟ ମୋବାଇଲ ଫୋନ କା ଉପଯୋଗ ମତ କିଜିଏ, ଜ୍ୟାଦା ସେ ଜ୍ୟାଦା ହେଲମେଟ ଉପଯୋଗ କିଜିଏ, ରକ୍ତଦାନ ଏକ ମହାଦାନ ହେ। ଇସ୍ ତରହ କେ ଉଦ୍ଦେଶ୍ୟ କୋ ଲେକର ଇସ୍ ତରହ କେ ଅନୁରୋଧ କୋ ଲେକର କେ ପୁରୀ ସେ କାଶ୍ମୀର ତକ ମେରା ଜାଗରୁକତା ହେ, ଜିସକେ ତହତ ସଭି ଗ୍ରାମୀଣ କ୍ଷେତ୍ର ସହରୀ କ୍ଷେତ୍ର ହର କ୍ଷେତ୍ର କା ଭ୍ରମଣ କର ରହେ ହେଁ, ହର କ୍ଷେତ୍ର କେ ଲୋଗୋ ସେ ଅନୁରୋଧ କର ରହେ ହେଁ। ବେଟି କୋଇ ଅପରାଧ ନହିଁ ହେ, କୋଇ ଗୁନାହ ନହିଁ ହେ, ଉସେ ଇସ୍ ଦୁନିଆ ମେ ଆନେ ଦିଜିଏ, କ୍ୟୁକି ବେଟି କେ ବଗୈର ନ ତୋ ହମ ସମାଜ କେ ନିର୍ମାଣ କର ସକତେ ହେଁ। କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଠାରୁ ମାତ୍ର 100 ମିଟର ଦୂରତା ଭଦ୍ରକ ଆନନ୍ଦପୁର ମୁଖ୍ୟ ରାସ୍ତା କଡ଼ରେ ଏକ କୋଠା ଘରର ଝରକା ତାଡ଼ି ଲୁଟ୍ ଉଦ୍ୟମ କରୁଥିବା ବେଳେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଅଭିଯୁକ୍ତକୁ ଧରି ନନ୍ଦୀପଦ ଥାନାକୁ ଖବର ଦେଇଥିଲେ। ଅବିଳମ୍ବେ ନନ୍ଦୀପଦ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋଲଣ ଗ୍ରାମର ବାଲିଯାତ୍ରା ପଡ଼ିଆଠାରେ ଏକ ଶିଶୁ ପ୍ରତିଭା ସମ୍ମାନ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟାନ୍ୟ ସମାଜସେବୀ ମୀରା ପରିଡ଼ା ଏବଂ ଜାତୀୟ ଜୁନିୟର ମହିଳା ଚେସ୍ ଖେଳାଳି ସାଇନା ସାଲୋନି ଜେନା ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୋଡ଼ ଉପକରଣ ଦେଇ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରିଥିଲେ। ଏହାକୁ ମା ତାରିଣୀ ସେବା ସଂସ୍ଥାନ ଆୟୋଜିତ କରିଥିବା ବେଳେ ଯୁବ ସମାଜ ସେବକ ଉମାକାନ୍ତ ରାଉତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ମା ତାରିଣୀ ସେବା ସଂସ୍ଥାନ ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ବି ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଭଏସ୍ ହେଉଛି ଏଇଟା କି ଛୋଟ ଛୋଟ ପିଲାମାନଙ୍କ ସହିତ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କ ସହିତ ସମୟ ବିତାଇ କାମ କର। ମୋତେ ଆହୁରି ବହୁତ ଖୁସି ଲାଗୁଛି କି ଗୋଟେ ଗାଁରେ ଯେ ଏତେ ସୁନ୍ଦର ପ୍ରୋଗ୍ରାମ ହୋଇପାରେ, ଆଉ ଯେଉଁଠି ପୁରୁଷ ମହିଳାଙ୍କ ସହିତ ଗୋଟେ କିନ୍ନରକୁ ଏତେ ସମ୍ମାନ ମିଳିପାରେ, ଏଇଟା ମୋର ଭାବନାର ବାହାରେ। ସିରିୟସ୍ଲି ଏ ଗାଁ ନିଶ୍ଚିତ ରୂପରେ ଏକ ପବିତ୍ର ଗାଁ ବୋଲି ମୁଁ ଭାବୁଛି, କାହିଁକିନା ଆମେମାନେ ସମସ୍ତେ ଜାଣିଛେ ସାଇନା ଭଳି ଗୋଟେ ଜ୍ୟୋତି କହିଲେ ଅତ୍ୟୁକ୍ତି ହେବନି, ଯିଏ ସାରା ବିଶ୍ୱକୁ ପୁଣି ବିଶ୍ୱରେ ଆମ ଓଡ଼ିଶାକୁ ଆଉଥରେ ଚିହ୍ନଟୀକରଣ କରିଛି। ସିଏ ଏଇ ଗାଁର ଝିଅ, ସିଏ ମୋ ସହିତ ବି ମଞ୍ଚ ଉପରେ ଥିଲେ। ନ୍ୟାସନାଲ୍ ଚାମ୍ପିଅନସିପ୍, ୱାର୍ଲଡ ଚାମ୍ପିଅନସିପ୍ ତରଫ ଇଣ୍ଡିଆକୁ ଆଉ ଓଡ଼ିଶାକୁ ଆମ ଗାଁକୁ ବି ମୁଁ ସୋଲଣଙ୍କୁ ରିପ୍ରେଜେଣ୍ଟ କରିଛି, ଆଉ ମଧ୍ୟ ମେଡ଼ାଲ ମଧ୍ୟ ଜିତିଛି। ତ ମୋ ବାପା ମାମା, ମୋର କୋଚେସ୍ ମାନେ, ମୋ ଗାଁର ଲୋକମାନେ ଯେଉଁମାନେ ମୋତେ ସବୁବେଳେ ଚିୟରଅପ୍ କରିଛନ୍ତି, ସମସ୍ତେ ସବୁବେଳେ ମୋତେ ଏନକରେଜ୍ କରିଛନ୍ତି, ଆପ୍ରିସିଏଟ୍ କରିଛନ୍ତି, ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ଯାଇପାରୁଛି। ଏଇ ଜିନିଷଟା ମୁଁ ବହୁତ ଆଗରୁ ଭାବିଦେଲି, କାହିଁକିନା ମୁଁ ଦେଖୁଛି ବହୁତ ସୋସାଇଟିରେ ବହୁତ ଲୋକ ରହୁଛନ୍ତି, ଅବହେଳିତ ହେଇକି ରହୁଛନ୍ତି, କିନ୍ତୁ ଆମେ ଦେଖିଦେଉଛୁ ସତ, କିନ୍ତୁ ତାଙ୍କ ପାଇଁ କିଛି କରିପାରୁନୁ। ମୁଁ ବହୁତ ଚିନ୍ତା କରୁଥିଲି କେମିତି ଗୋଟେ କରିବା, କେମିତି ଗୋଟେ ଏମିତି ଆମେ ଗୋଟେ ମାନେ ମୁଁ ନୁହେଁ ଆମେ ଏଇ ସ୍ୱର ନେଇକି ଆମେ ଗୋଟେ ଟୋଟାଲି ଆଉ ଥରେ ମିଶି ଗୋଟେ ଏକତ୍ର ହୋଇକି ଗୋଟେ କାମ ଆରମ୍ଭ କରିବା, ନିହାତି ଆମେ ଅସହାୟ ଅବହେଳିତମାନଙ୍କୁ କିଛି କିଛି ସହଯୋଗ କରିପାରିବା। ତ ମୁଁ ଯେତେବେଳେ ବିଭିନ୍ନ ସଂସ୍ଥାରେ ମିଶି କାମ କରୁଛି, ଭୁବନେଶ୍ୱର କଟକ ମାନେ ଓଡ଼ିଶାରେ ପ୍ରାୟ 60 ସୁଧ ମିଶିଛି, ମୁଁ ଫାଷ୍ଟ ଚିନ୍ତା କରୁଥିଲି କେମିତି ମୁଁ ତ ସେଠି ତ କାମ ହେଉଛି, କିନ୍ତୁ ଗାଁ ଲେବୁଲ୍ ଆମ ଗାଁଟାକୁ କେମିତି ଉନ୍ନତି କରି ଚାଲିପାରିବା। ଯେତେ ଆମେ ଚିନ୍ତା କଲି ଆମର ସବୁ ଭାଇମାନେ ଅଛନ୍ତି, ଯାହା ହଉ ରାଜନ ସାର, ଅମଲ ଭାଇ, ସତ୍ୟ ଭାଇ, ମାନସ ଭାଇ, ଆମର ସଂଜୟ ଭାଇ ଜଣେ ବି ଇଚ୍ଛାରେ ଅଛନ୍ତି। ସେପରି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ଜାତୀୟ ରାଜପଥ ଅନ୍ତର୍ଗତ ଗଦାଧରପୁର ଶନି ମନ୍ଦିର ନିକଟରେ ଜଣେ ଟ୍ରକ୍ ଚାଳକ ବ୍ରିଜ୍ ନିକଟରେ ଟ୍ରକ୍ ରଖି କୁକୁରକଟା ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ପୂର୍ବରୁ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିବା ସାନ ମସିଣାବିଲା ଗ୍ରାମର ସୁବ୍ରତ ଗିରି ନାମକ ଜଣେ ଯୁବକ ଟ୍ରକ୍ଟିକୁ ନେଇ କେନ୍ଦୁଝର ଅଭିମୁଖେ ପଳାଇଥିଲା। ଗାଧୋଉଥିବା ଗାଡ଼ି ଚାଳକ ଟ୍ରକ୍ଟିକୁ ଚୋରି କରି ନେଉଥିବା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଖଣ୍ଡଘର ଟୋଲ୍ଗେଟ୍ ନିକଟରେ ଜଗି ରହି ଟ୍ରକ୍ଟିକୁ ନିଜ ଅଧୀନକୁ ନେବା ସହ ଟ୍ରକ୍ ନେଇ ପଳାଉଥିବା ଯୁବକକୁ ଗିରଫ କରିଛି। ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ନଦୀରେ ନିଖୋଜ ଥିବା ଋତିକଙ୍କ ଦଶ କାର୍ଯ୍ୟ ଶେଷ ହୋଇଥିବା ଖବର ମିଳିଛି। 12 ଧରି ନଦୀରେ ନିଖୋଜ ଯୁକ୍ତ 3 ଛାତ୍ର ବି ଋତିକଙ୍କ ମୃତ ହୋଇଥିବା ବିଶ୍ୱାସରେ ଗତକାଲି ରୀତିମତ ଭାବେ ପରିବାର ସହ ପୂଜାବିଧି କରି ଦଶହ କାର୍ଯ୍ୟ ଶେଷ କରିଥିବା ସୂଚନା ମିଳିଛି। ପରିବାର ଲୋକଙ୍କୁ ନେଇ ପୁଅର ଆତ୍ମାର ସଦ୍ଗତି ପାଇଁ ଦଶହ କାର୍ଯ୍ୟ ସମ୍ପନ୍ନ କରିଥିଲେ ବାପା କାହ୍ନୁ ଆଚରି। ଗତ 11 ସୋମବାର ଦିନ ଗୁପ୍ତେଶ୍ୱର ସାବରୀ ନଦୀରେ ନିଖୋଜ ପରେ ସ୍ଥାନୀୟ ଅଗ୍ନିଶମ ଏବଂ କୋରାପୁଟ ଓଡ୍ରାଫ୍ ଟିମ୍ର ମିଳିତ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନିଖୋଜ ରୀତିକଙ୍କ ପତ୍ତା ମିଳିନାହିଁ। ଏବେ ବି ଗୁପ୍ତେଶ୍ୱର ନଦୀରେ ନିଖୋଜ ଅଛନ୍ତି ରୀତିକ। ସେପଟେ ଘଟଣାକୁ 12 କାଳ ବିତି ଯାଇଥିଲା ପରେ ବି ଉଦ୍ଧାର ନ ହେବାରୁ ପରିବାର ଲୋକେ ରୀତିକ ମିଳିବା ଆଶାକୁ ଭୁଲି ରୀତିକ ମୃତ୍ୟୁ ହୋଇଥିବା ଭାବି ଏହିପରି ଦଶା କାର୍ଯ୍ୟକ୍ରମ କରିଥିବା ଜଣାପଡ଼ିଛି। ସୋମବାର ପଡ଼ିଥିଲା ଶେଷ ସୋମବାର, ଆଉ କାର୍ତ୍ତିକ ମାସ ପୂର୍ଣ୍ଣିମା ବୋଲିକି ବାବୁ ତାଙ୍କ ସାଙ୍ଗ ସହିତ ଗୁପ୍ତେଶ୍ୱର ଯିବି, ଡାଡ଼ି ଆଉ ମୋତେ 50 ଗୋଟେ ଦିଅ ମହିଳାର। ମୁଁ କହିଲି ହଉ ବାବୁ, 50 ନେଇକି ଯା, କୁଆଡ଼େ ଯିବୁ ନାହିଁ, ଗୁପ୍ତେଶ୍ୱର ମହାପୁର ଦେଖିକି ଆସିବୁ କହିବାରୁ ମୋ ପୁଅ ଆଉ ତାଙ୍କ ସାଙ୍ଗ ସହିତ 8 ସାଙ୍ଗ ସହିତ ଗୁପ୍ତେଶ୍ୱର ଗଲା। ଯିବା ସମୟରେ ସେ କ'ଣ କଲା, ସେ ବୁଲାବୁଲି ଡିଆଁ ଡିଁ କଲା, ଭଲ ମନ୍ଦ କ'ଣ କଲା, ସାଙ୍ଗସାଥିରେ ବସିଲା, ବସିବା ସମୟରେ ସେ କୁଆଡ଼େ କ'ଣ ହେଇଗଲା ଆମ ତ ଦେନା ଆମେ ତ ଜାଣିପାରିଲୁନି। ମୁଁ ଫୁଆରୀ ଷ୍ଟେସନ ମୋତେ ଫୋନ୍ କଲେ ଗୁପ୍ତେଶ୍ୱରରୁ ଯେ ତମ ପୁଅ ନଦୀରେ ଖସିଯାଇଛି ବୋଲି, ଆରୁ ମୁଁ ବାଧ୍ୟ ହେଇକିରି କ'ଣ କଲି, ଗଲି ଯାଇକି ଦେଖିଲା ବେଳକୁ ଫାୟାରବାଲା ସବୁ ରହିକିରି ଭଲ ମନ୍ଦ ଆଜି ପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ଆହୁରି ଫାୟାରବାଲାମାନେ ସେମାନେ ନିଜେ ନିଜେ ନିଜସ୍ୱ କାମ କରି ସେମାନେ ପ୍ରଶାସନ ଦ୍ୱାରା ସବୁ କାମ ଆଜି ପର୍ଯ୍ୟନ୍ତ ତୁଲାଉଥିଲେ। କିନ୍ତୁ ମୋର ଦିନ ରାତି ଏମିତି ବିତିଗଲା, ମୁଁ ଦେଖିଲି ନଦୀ କୂଳରେ ବସିଲି, କାନ୍ଦିଲି, ସବୁ କଲି, ଲାଷ୍ଟକୁ ଦେଖିଲି ମୋର ପୁଅର ତ ମିଳିବ ନାହିଁ, ଚିହ୍ନବର୍ଣ୍ଣ ନାହିଁ,
ଆଉ କ'ଣ କରିବି, ବାଧ୍ୟ ହେଇକିରି ମୁଁ କ'ଣ କଲି, ନାହିଁ ମୋର ନିଜର କର୍ତ୍ତବ୍ୟ ମୁଁ କରିବି। ମୋ ପୁଅକୁ ଗତ 20 ତାରିଖରେ ଦଶା କଲି, ସମସ୍ତେ ମୋର ପୁଅ ମୋର ପୁତୁରା ମାନେ ସବୁ ନଣ୍ଡା ହେଲେ, ମୁଁ ବି ଦାଢ଼ି ଫାଡ଼ି କାଟିଲି, ଆଉ ମୋର ସେ ଦଶା ଦିନ ଦଶା କାର୍ଯ୍ୟ ବି ସମ୍ପୂର୍ଣ୍ଣ କରିବା ସତ୍ତ୍ୱେ ବାଧ୍ୟ ହେଇକିରି 22 ତାରିଖରେ ମୁଁ ମୋର 12 ଦିନିଆ କାର୍ଯ୍ୟ ମିଶାର ମୋର କୁଟୁମ୍ବ ବନ୍ଧୁ କୁଟୁମ୍ବ ଧରିକିରି କରିଦେଲି। କାରଣ ଆଉ କ'ଣ କରିବି, ମୋର ତ ଆଉ ଦୁନିଆରେ କିଏ ନାହିଁ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ସ୍ଥିତ ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ସତ୍ୟସାଇ ବାବାଙ୍କ 94ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ପ୍ରାତରେ ନଗର ପରିକ୍ରମା ସଂକୀର୍ତ୍ତନ ପୂଜା ଏବଂ ଧ୍ୱଜା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରରେ ଶହଶହ ଲୋକଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ସାହି ଭକ୍ତମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହିତ ଭଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଥମୁନି ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଆସୁନି ରାଜ୍ୟ ସରକାରଙ୍କ ସାମ୍ବାଦିକ ସୁରକ୍ଷା ହେଇନି, ପୁଣି କାର୍ଯ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ, ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଦୁର୍ନୀତିଖୋରଙ୍କ ଅପଚେଷ୍ଟା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ମୁହଁ ବନ୍ଦ କରିବାକୁ ହେଉଛି ଉଦ୍ୟମ। ତେବେ ବହଲଦା ଥାନା ଅଞ୍ଚଳରେ ଥିବା ଏକ ଘରେ ଡିପ୍ଲୋମା ଇଞ୍ଜିନିୟରିଂ କଲେଜରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ନିରାଶ ହୋଇ ଅଧ୍ୟୟନରତ କିଛି ଛାତ୍ର ଗଣମାଧ୍ୟମର ସହାୟତା ଲୋଡ଼ିଥିଲେ, ସରକାରଙ୍କ ନଜର ଆଣିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଅନ୍ୟପଟେ ସମସ୍ୟା ଜର୍ଜରିତ ଛାତ୍ରଙ୍କ ଅନୁରୋଧ ରକ୍ଷା କରି ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବାକୁ ପହଞ୍ଚିଥିଲେ। ବଳଦାସ୍ଥିତ ଅମରାବତୀ ଡିପ୍ଲୋମା ଇଞ୍ଜିନିୟରିଂ କଲେଜରେ ଗଣମାଧ୍ୟମ ପ୍ରତିନିଧିମାନେ କଲେଜ ପରିସରରେ ଭିଡ଼ ଉତ୍ତୋଳନ ଆରମ୍ଭ କରିଥିଲେ। ଏହି ସମୟରେ ସେଠାରେ ଡାଇରେକ୍ଟର କମଳେନ୍ଦୁ ଲାଲ ମହାନ୍ତ ପହଞ୍ଚି ଅଚାନକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିଥିଲେ। ଏପରିକି ଜନୈକ ଗଣମାଧ୍ୟମ ପ୍ରତିନିଧିଙ୍କ ମାଇକ୍ ଏବଂ ଆଇଡି ଲୋଗୋ ଛଡ଼ାଇ ନେଇ କଚଡ଼ି ଭାଙ୍ଗି ଦେଇଥିବା ସହ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରି ଘଟଣାସ୍ଥଳରୁ ଖସି ପଡ଼ିଥିଲେ। ତାପରେ ତାଙ୍କର ଧର୍ମପତ୍ନୀ ଯିଏକି ଅନୁଷ୍ଠାନର ଚେୟାରମ୍ୟାନ୍ ଜେମାମଣି ମହାନ୍ତ ପହଞ୍ଚି ଅବାନ୍ତର ଯୁକ୍ତିତର୍କ ଆରମ୍ଭ କରିଥିଲେ। ଘଟଣାକୁ ନେଇ ରକ୍ତାକ୍ତ ଅବସ୍ଥାରେ କର୍ତ୍ତବ୍ୟରତ ଜି ମିଡ଼ିଆ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଅମରାବତୀ ଡିପ୍ଲୋମା ଇଞ୍ଜିନିୟରିଂ କଲେଜର ଚେୟାରମ୍ୟାନ୍ ଜେମାମଣି ମହାନ୍ତ ମଧ୍ୟ ପ୍ରତି ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବାବଦରେ ଆଜି ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ମୟୂରଭଞ୍ଜ ଆରକ୍ଷୀ ଅଧିକ୍ଷକଙ୍କୁ ଭେଟି ଏ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପୂର୍ବରୁ ପ୍ରସ୍ତୁତ ରହି ଅଚାନକ ଆକ୍ରମଣ କରି ରକ୍ତାକ୍ତ କରି ସେଠାରୁ ଖସି ଚାଲିଯାଇଥିଲେ, ଯାହା ସିସି କ୍ୟାମେରାରେ ରେକର୍ଡ ହୋଇଥିବା ଦୃଶ୍ୟମାନ ଯାଞ୍ଚ କଲେ ସ୍ପଷ୍ଟ ପ୍ରମାଣିତ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ରେ ରହିଛି ଟୁଡେ ଆଟ୍ 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।